ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆମର ଅଶୋକ ଚକ୍ର ବିଷୟରେ, ଯାହା ଆମର ଜାତୀୟ ପତାକା ମଝିରେ ରହିଛି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ମାନେ ସ୍ୱାଧୀନ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ତଥା ହିନ୍ଦୁ ଧର୍ମ ଦର୍ଶନର ଜଣେ ପ୍ରଚଣ୍ଡ ପ୍ରବକ୍ତା, ବାଗ୍ମୀ ପୁରୁଷ। ଆମ ଜାତୀୟ ପତାକାରେ ଥିବା ଅଶୋକ ଚକ୍ର ସମ୍ପର୍କରେ ସେ କହିଥିଲେ କି ଏହି ଚକ୍ର ହେଲା ସତ୍ୟ ଓ ଧର୍ମର ପ୍ରତୀକ। ଏହି ପତାକା ତଳେ ଏକତ୍ର ହୋଇ ବ୍ୟକ୍ତି ବା ଜାତି ଏହା ପାଳନ କରିବା ପାଇଁ ପ୍ରତିବଦ୍ଧତା ଜାଣେ। ଏହା ମଧ୍ୟ ଗତିଶୀଳତା ଓ ପ୍ରଗତିର ନିଶାନ। ଏହି ପତାକା ତଳେ ନିଶ୍ଚିତତାର ପ୍ରଶ୍ନ ଉଠେ ନାହିଁ। ଏହା ନିଶ୍ଚିତ ଅଗ୍ରଗତି ପାଇଁ ପଥ ପ୍ରଶସ୍ତ କରେ। ଏହି ଚକ୍ର ଶାନ୍ତି ସହାବସ୍ଥାନର ଏକ ସିଦ୍ଧାନ୍ତ। ଏହି ଚକ୍ରରେ 24 ଅର ରହିଛି, ଯାହା ଧର୍ମନୀତିକୁ ବୁଝାଏ। ଆଧ୍ୟାତ୍ମିକତାର 24 ଧାରାକୁ ମଧ୍ୟ ସ୍ମରଣ କରାଇଥାଏ। ଚକ୍ର ଧର୍ମ ହେଲା ଗଡ଼ିଯିବା। ସେହି ପ୍ରକ୍ରିୟାରେ ଆମେ ଆଗକୁ ଆଗକୁ ଆଗେଇ ଯାଇ ଆମ ଦେଶର ମହାନତା, ଯେ ସତ୍ୟ ଓ ଧର୍ମ, ନ୍ୟାୟ, ଶାନ୍ତି ଆ ବିଶ୍ୱ ଦରବାରରେ ବଜାୟ ରଖିବା। ଏହି ଚକ୍ରରେ ଥିବା 24 ଅର ଆମ୍ଭମାନଙ୍କୁ ବିବିଧ ଆଦର୍ଶର କଥା କହିଥାନ୍ତି, ଯେପରିକି ସତ୍ ବିଶ୍ୱାସ, ସତ୍ ଚିନ୍ତନ, ସତ୍ ଜୀବନ, ସତ୍ କର୍ମ, ସତ୍ ସର୍ମ, ସତ୍ ମନସ୍କ, ସତ୍ ଧ୍ୟାନ ଇତ୍ୟାଦି। ଏହା ମଧ୍ୟ ଧର୍ମ ନିରପେକ୍ଷତାର ବାର୍ତ୍ତା ଦେଇଥାଏ। ଭାରତର ଜାତୀୟ ପତାକାର 3 ରଙ୍ଗ, ନାରଙ୍ଗୀ, ଧଳା ଓ ସବୁଜ। ଉପର ଭାଗ ନାରଙ୍ଗୀ, ବୀରତ୍ୱ ଓ ତ୍ୟାଗର ପ୍ରତୀକ। ମଝି ଅଂଶ ଧଳା, ସତ୍ୟ ଓ ଶାନ୍ତି, ପବିତ୍ରତା। ଏବଂ ତଳ ଭାଗଟି ସବୁଜ, ସମୃଦ୍ଧି, ଶ୍ରମ ଓ ବିଶ୍ୱାସର ପ୍ରତୀକ। ମହାନ ଆମ ଭାରତବର୍ଷର ଏହି ଜାତୀୟ ପତାକାର ସମସ୍ତ ସ୍ୱର୍ଗୀୟ ଗୁଣର ବିଶେଷତ୍ୱ ଦେଖିବାକୁ ମିଳିଥାଏ। ଭାରତୀୟମାନେ ବୀରତ୍ୱ, ତ୍ୟାଗ, ସତ୍ୟ, ଶାନ୍ତି, ପବିତ୍ରତା, ସମୃଦ୍ଧି, ଶ୍ରମ ଓ ବିଶ୍ୱାସ ଉପରେ ସଂକଳ୍ପବଦ୍ଧ। ସଭ୍ୟତାର ପ୍ରଗତି ସହିତ ଜାତୀୟ ପତାକାର ସ୍ୱରୂପରେ ସମୟକ୍ରମେ ପରିବର୍ତ୍ତନ। ଆଜିର ଏହି 3 ରଙ୍ଗ ମଝି ଅଂଶରେ ରହିଛି ଅଶୋକ ଚକ୍ର। ସିନ୍ଧୁ ସଭ୍ୟତାରୁ ଏହି ପତାକା ବ୍ୟବହାରର ପ୍ରମାଣ ମିଳେ। ମିଳିଥିବା ତଥ୍ୟ ଅନୁସାରେ ମହେଞ୍ଜୁଦାରର ଖୁଦେଇରୁ ପ୍ରାପ୍ତ ମୋହରରୁ 4 ଲୋକଙ୍କର ଚିତ୍ର ଦେଖିବାକୁ ମିଳେ ଓ ପ୍ରତ୍ୟେକ ହାତରେ ଗୋଟିଏ ଗୋଟିଏ ପତାକା ଦେଖିବାକୁ ମିଳେ। ସେ ପତାକାର ସିଙ୍ଗା ଓ ଧୂପଦାନୀ ଦେଖିବାକୁ ମିଳେ। ବହୁ ଅତୀତରେ ପତାକା ଅର୍ଥାତ୍ ମୌର୍ଯ୍ୟ ବଂଶର ପତାକାର ଗରୁଡ଼ ଧ୍ୱଜଙ୍କ ଚିହ୍ନ ଥିଲା। ବହୁ ଦେଶଭକ୍ତ ବିଭିନ୍ନ ସମୟରେ ଭାରତୀୟମାନଙ୍କର ସମ୍ମାନ ବୁଝିବା ପାଇଁ ଏକ ଜାତୀୟ ପତାକାର ସ୍ୱପ୍ନ ଦେଖିଥିଲେ। ସେମାନେ ହେଲେ 1857 ବାହାଦୁର ଶାହା ଜାଫର। ପଦ୍ମଫୁଲ ଓ ଝୁଟିକୁ ପ୍ରତୀକ ରୂପେ ଗ୍ରହଣ କରି ଗୋଟିଏ ସବୁଜ ଓ ସୁନେଲି ରଙ୍ଗର ପତାକା ତିଆରି କରିଥିଲେ। ମ୍ୟାଡ଼ାମ କାମା, ସିଷ୍ଟର ନିବେଦିତା, ଆନି ବେସନ୍ତ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, କନକଲତା ବଡ଼ୁଆ, ଭୋଗେଶ୍ୱରୀ ଫୁକୁନାନୀ ଓ ରତ୍ନମାଳା, ଲକ୍ଷ୍ମଣ ନାୟକ ପ୍ରଭୃତି ବିଶିଷ୍ଟ ଦେଶଭକ୍ତଗଣ ଜାତୀୟ ପତାକାର ଚିତ୍ର ନିଜସ୍ୱ ଢଙ୍ଗରେ ତିଆରି କରିଥିଲେ। ଶେଷ ଜାତୀୟ ପତାକା ମଝିରେ ଅରଟର ଚିହ୍ନ ଥିଲା। ମହାତ୍ମା ଗାନ୍ଧୀ ତା ସ୍ଥାନରେ ଅଶୋକ ଚକ୍ର ରଖିବାକୁ କହିଥିଲେ। 1947 ଜୁଲାଇ 22 ସେହି ଦିନ ସମ୍ପୂର୍ଣ୍ଣ ତିରଙ୍ଗା ପତାକା ସ୍ୱାଧୀନ ଭାରତର ଗଣପରିଷଦରେ ସାମିଲ ହେଲା। ନୂତନ ତିରଙ୍ଗା ପତାକାକୁ ମାତୃଶକ୍ତିର ପ୍ରତୀକ ରୂପେ ସ୍ୱୀକୃତି ମିଳିଥିଲା। ଏହା ଥିଲା ଫ୍ରେଣ୍ଡସ୍ ଅଶୋକ ଚକ୍ର ଉପରେ କିଛିଟା ଟପିକ୍, ମାନେ କିଛିଟା ଜାଣିବା କଥା। ଆଶା କରୁଛି ଆପଣମାନଙ୍କୁ ଏହି ଅଶୋକ ଚକ୍ର ବିଷୟରେ ଏହି ବିଷୟଟା ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।